ରାଜ୍ୟରେ ବିକାଶ ହେଉଥିବା କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କତରଲଗା ଗାଁରେ ପହଞ୍ଚି ପାରିନି ରାଜ୍ୟ ସରକାରଙ୍କ ବିକାଶ। ଗାଁକୁ ନାହିଁ ରାସ୍ତା, ଆଣ୍ଠୁଏ ପାଣି ଭିତରେ ହେବାକୁ ପଡ଼ୁଛି ରାସ୍ତା ପାରି। ଏ ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲାର କତରଲଗା ଗାଁ। ଗାଁର ଲାଇଫଲାଇନ୍ କହିଲେ ବୁଝାଏ ଲନ୍ତା ନଦୀ। ଗାଧେଇବା, ପିଇବା, ଚାଷ କରିବା ପାଇଁ ବ୍ୟବହାର ହୁଏ ନଦୀର ପାଣି, କିନ୍ତୁ ବର୍ଷା ଆସିଲେ ନଦୀ ପାଲଟିଯାଏ ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ। ବର୍ଷା ପାଣି ଯୋଗୁଁ କତରଲଗା ଓ ଧୂମଭଟାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଫଳରେ ଲୋକଙ୍କୁ ଡଙ୍ଗାର ଆଶ୍ରୟ ନେବାକୁ ପଡ଼େ, ନହେଲେ ପାଣି କମିଲେ ଆଣ୍ଠୁଏ ପାଣି ଭିତରେ ଯିବାକୁ ପଡ଼େ। ବ୍ରିଜ ଲାଗି କାଣ ଅସୁବିଧା ଆଜ୍ଞା, ପିଲା ଛୁଆ ଆମର ପାଠ ପଢ଼ୁଛନ୍, ହାଇସ୍କୁଲ ପର୍ଯ୍ୟନ୍ତ କି କଲେଜ ପତେ ବ୍ରିଜ ଯାଉଛନ୍, କିନ୍ତୁ ମୁରିବାଲ ବ୍ଲକରୁ ଆମେ, କିନ୍ତୁ ଆମେ ମୁରିବାଲ ଯିବା ଲାଗି 20 କିଲୋମିଟର, ଝିଅ ପିଲାମାନେ ଯାଇପାରିବେ କି ଆଜ୍ଞା? ଭୋଟ ମାଗି ହେଲା ବୋଲେ ଆଜ୍ଞା ପ୍ରାୟ ଲୋକ ହେସନ୍ କର୍ମୁ ବୋଲିକିରି, ଭୋଟ ସରିଲା ପରେ ତ ଟୋଟାଲି ଦେଖା ଦେବାର ଆଜ୍ଞା ବ୍ରିଜ ଉପରେ। ଆରୁ ବ୍ରିଜ ଯଦି ନି ହେଲା ଆଜ୍ଞା, ଆବାର ଆବାର ଦିନରେ ଆମେ ପୁରା ଆନ୍ଦୋଳନ କର୍ମୁ ଆଜ୍ଞା। ଯେତେବେଳେ ପିଲା ଛୁଆ ପାଠ ପଢ଼ି ଯାଉଛନ୍, ପାଠ ପଢ଼ିବାର ଲାଗି ବହୁତ ଅସୁବିଧା ହେଉଛେ, ମେଡ଼ିକାଲ ନେଇକରି ବହୁତ ଲୋକଙ୍କର ଅସୁବିଧା ହେଉଛେ, ଦରକାର ପଡ଼ିଲେ ଆମେ ଯେ ନଦୀ ପାଣି ହେଉଛେ, ଖଟ ବୋହିକରି ନେବାର ପଡ଼ୁଛେ, ସେଥିର୍ଲାଗି ବହୁତ ଦୁଃଖର ଅସୁବିଧା ହେଉଛେ। ଏହାକେ ନେଇକରି ଆମେ ବାରମ୍ବାର ଅଭିଯୋଗ କରୁଛୁ, ଅଭିଯୋଗ ପରେ ବି ନେଇ ଶୁଣିଲେ ଯଦି ବୋଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବାର ଲାଗି ଆମେ ବାଧ୍ୟ ହେଇଛୁ। ତାମାନେ କତରଲଗା ଧୂମାଭଟା ରାସ୍ତା ହେଉଛି ଏ ଅଞ୍ଚଳର ମୁଖ୍ୟ ରାସ୍ତା। 20ରୁ ଅଧିକ ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ, କିନ୍ତୁ ବର୍ଷା ଦିନେ ନଦୀ ପାଣି ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଫଳରେ ଲୋକେ ବହୁ ବାଟ ବୁଲିକରି ଗନ୍ତବ୍ୟ ସ୍ଥାନ ଯାଆନ୍ତି। ତେବେ ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ଦୁଃଖର ବିଷୟ, ଏଠାରେ ଏଯାଏ ବ୍ରିଜଟିଏ ନିର୍ମାଣ ହୋଇପାରି ନାହିଁ। ନଦୀ ଉପରେ ବ୍ରିଜଟିଏ ପାଇଁ ଅନେକ ଥର ଜନ ଆନ୍ଦୋଳନ ହୋଇଥିଲେ ବି ପ୍ରଶାସନ କି ରାଜନେତା କେହି ବି ଦାବି ପୂରଣ କରୁନାହାନ୍ତି, ଫଳରେ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି ବିଜୁ ସେତୁ ଯୋଜନା। ବାରମ୍ବାର ଏମାନେ ଅଭିଯୋଗ ଏବଂ ଦାବି ଜଣାଇଲା ପରେ ମଧ୍ୟ ସରକାର କିନ୍ତୁ ଏହି ଅଞ୍ଚଳ ଏବଂ ଏହି କତରଲଗା ଗାଁ ପ୍ରତି ପ୍ରତାରିତ କରିଥିବା ଏହି ଲୋକମାନେ କହୁଛନ୍ତି। ବଲାଙ୍ଗୀର ଜିଲ୍ଲାରୁ କ୍ୟାମେରା ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।